ରାସ୍ତା କଡ଼ରେ ପଡ଼ି ରହିଛି ଜଣେ ବୃଦ୍ଧଙ୍କ ମୃତଦେହ। ତାଙ୍କ ଡାହାଣ ହାତରେ ସାଲାଇନ୍ ଭେଣ୍ଟୋର ଲାଗିଛି, ଏଣୁ ସେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସାଧୀନ ଅବସ୍ଥାରୁ ପଳାଇ ଆସିଥିବା ସନ୍ଦେହ କରାଯାଉଛି। ସୂଚନା ଅନୁସାରେ ହେମସୁରପଡ଼ା ଛକର ଏକ ବନ୍ଦ ଦୋକାନ ସାମ୍ନାରେ ଜଣେ ବୃଦ୍ଧ ବସି ରହିଥିବା ସ୍ଥାନୀୟ ଲୋକେ ଦେଖିବାକୁ ପାଇଥିଲେ। ତେବେ ବୃଦ୍ଧ ଜଣକ ସେଠି ମରି ପଡ଼ିଥିବା ଜାଣିବା ପରେ ଲୋକେ ପୋଲିସକୁ ସୂଚନା ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଖବର ପ୍ରସାରଣ ହେବା ପର୍ଯ୍ୟନ୍ତ ତାଙ୍କ ପରିଚୟ ଜଣାପଡ଼ିନାହିଁ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ କୌଣସି ରୋଗୀ ଅନୁପସ୍ଥିତି ଅଛନ୍ତି ନା ନାହିଁ ସେ ନେଇ ତଦନ୍ତ କରାଯାଉଛି। ଅନୁଗୁଳରୁ ସଞ୍ଜୟ ଦାସଙ୍କ ରିପୋର୍ଟ, କାମ୍ୟାବ ଟିଭି।